ଏହି ମାସ ଶେଷ ବେଳକୁ ଆସିପାରେ ତୃତୀୟ ଲହର ଅକ୍ଟୋବରରେ ନେବ ପିକ୍ ଦେଶରେ 1% ଉପରେ ରହିଛି ଆର୍ ଭାଲ୍ୟୁ ସଂକ୍ରମଣ ବଢ଼ିବା ସମ୍ଭାବନା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଓଡ଼ିଶାରେ କମ୍ ରହିଛି ଆର୍ ଭାଲ୍ୟୁ ଆମ ପାଇଁ ଭଲ ଖବର ଭୀମସାରକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର ପ୍ରତିବାଦରେ ବୁର୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ବଜେଟ୍ ସହ ଏକ୍ମୋ ମେସିନ୍ ସ୍ଥାପନ ପାଇଁ ଦାବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ପିଏସ୍ଏ ବିରଞ୍ଚି ସାହୁଙ୍କ ପଛରେ କିଏ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ ପ୍ରତିବାଦ ବେଳେ ପୋଲିସ ସହ ଧସ୍ତାଧସ୍ତି ମନରେଗା ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍ ଜାଲ୍ ବିଲ୍ କରି ହଡପ ହେଉଛି ଏନ୍ଆର୍ଜିଏସ୍ ଟଙ୍କା 7 ବର୍ଷରେ କେନ୍ଦ୍ର ଦେଇଛି 16,000 କୋଟି ସଠିକ୍ ବିନିଯୋଗ କରିବାରେ ବିଫଳ ଓଡ଼ିଶା ସରକାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟକୁ ଯିବ ଦଳ ବଢ଼ୁଛି ଡେଙ୍ଗୁ ସଂକ୍ରମଣ ମେଡିକାଲରେ ରୋଗୀଙ୍କ ପାଇଁ ବେଡ୍ ଅଭାବ ହାତ ଟେକିଦେଲେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ କହିଲା ଯେତେବେଳେ ଅଭାବ ଥାଏ ସମସ୍ତେ ମିଳିମିଶି ଚଳିବାକୁ ହେବ କରୋନା ପାଇଁ ସୃଷ୍ଟି ହୋଇଛି ଅଭାବ ପୁଣି ବାଉଁଶରେ ବୁହା ହେଲେ ରୋଗୀ ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ ଅସୁସ୍ଥଙ୍କୁ ବାଉଁଶ ବେଳାରେ ଡାକ୍ତରଖାନା ନେଲେ ପରିବାର ଲୋକେ ନାରାୟଣପାଟଣା ବ୍ଲକ ରଙ୍ଗପାଣି ଗାଁର ଘଟଣା ଅଲିମ୍ପିକ୍ସରୁ ବଡ଼ ଖୁସି ଖବର ଦେଲା ମହିଳା ହକି ଟିମ୍ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ କଙ୍ଗାରୁ ଦଳକୁ ଚଟାଇଲା ଧୂଳି 1-0 ଅଷ୍ଟ୍ରେଲିଆକୁ ହରାଇ ଐତିହାସିକ ବିଜୟ 1980 ପରେ ପ୍ରଥମ ଥର ସେମିଫାଇନାଲରେ ଏଣ୍ଟ୍ରି ଟିମ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ବିପଦ ସଙ୍କେତ ଟପିଲା ସୁବର୍ଣ୍ଣରେଖା ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରାଜଘାଟରେ 10.45 ମିଟର ଉପରେ ଜଳସ୍ତର ବାଲିଆପାଳ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ ଶେଷରେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ବିଶ୍ୱସ୍ତ ସୂତ୍ରରୁ ସୂଚନା ବିଦ୍ୟା ଭାରତୀଙ୍କୁ ପୁଣି ପଚରାଉଚରା କରିବ ପୁଲିସ୍ ବିଦ୍ୟା ଭାରତୀଙ୍କ ଉଦଳା ଘରକୁ ଯିବ ପାଳାକ୍ଷମୁଣ୍ଡି ପୁଲିସ୍